ବିରି କିମ୍ବା ଚାଉଳ ବତୁରେଇବା ବିଲକୁଲ ବି ଦରକାର ନାହିଁ ଆଉ ତାକୁ ବାଟିବା ପାଇଁ ଝିଞ୍ଝଟ ବିଲକୁଲ ଦରକାର ନାହିଁ। ଏବେ ଆସନ୍ତୁ ଆମେ ତିଆରି କରିବା ଗୋଟେ ନୂଆ ଆଉ କିଛି ଅଲଗା ଷ୍ଟାଇଲର ଜଳଖିଆ ଯେଉଁଟାକି ସକାଳର ତରତର ଟାଇମ୍ରେ ତିଆରି ହେଇଯିବ ଝଟପଟ। ଏତେ ଟେଷ୍ଟି ଆଉ ଏତେ ସହଜରେ ତିଆରି ହେବ ଫ୍ରେଣ୍ଡସ୍, ଆପଣମାନେ ସବୁଦିନ ଏଇ ଜଳଖିଆ ଖାଇବା ପାଇଁ ପସନ୍ଦ କରିବେ। ତ ଆସନ୍ତୁ ଆଜି ଆମେ ତିଆରି କରିବା ଟମାଟୋ ଦୋସା। ଏକଦମ କ୍ରିସ୍ପି ରହିବ, ସାଙ୍ଗରେ ଯେଉଁ ଚଟପଟା ଚଟଣି ୟା ସାଙ୍ଗରେ ଏଇଟା ପୁରା ଜମିଯିବ। ଫ୍ରେଣ୍ଡସ୍ ଏତେ ଟେଷ୍ଟି ଲାଗିବ କି ଆପଣମାନେ ବାରମ୍ବାର ତିଆରି କରିବା ପାଇଁ ପୁରା ବାଧ୍ୟ ହେଇଯିବେ। ତ ଏହି ମଜାଦାର ରେସିପି ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଆସନ୍ତୁ ଆଜିର ରେସିପି ଦେଖିନେବା। ସବୁଠାରୁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତା ଦେହରେ 1 ଇଞ୍ଚି ଅଦା କାଟିକି ଆମେ ଦେବା, ସାଙ୍ଗରେ 2ଟି ଶୁଖିଲା ଲଙ୍କା ଏଠି ଆମେ ଦେବା, 1 ପିଆଜକୁ ଚୋପା ଛଡ଼େଇକି 4 ଫାଳ କରିକି ଦେବା, ଆଉ 3ଟି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଫ୍ରେଣ୍ଡସ୍। ସାଙ୍ଗରେ ଏଇଠି ଆମେ ଦେବା ଅଧା କପ୍ ବେସନ। ଏଇଠି ଦେଖନ୍ତୁ ଅଧା କପ୍ ମୁଁ ବେସନ ଦେଇଛି, ସାଙ୍ଗରେ ସେଇ କପ୍ରେ ମାପିକି ଅଧା କପ୍ ଏଇଠି ଆମେ ଦେବା ମଇଦା, ସାଙ୍ଗରେ ଦେବା ଏଇଠି ଆମେ ଦେବା ଗହମ ଅଟା ସେମ୍ ସେତିକି ଅଧା କପ୍ ଏଇଠି ଆମେ ଦେବା, ଆଉ ଏଇଠି ଆମେ ଦେବା 1 କପ୍ ଦହି। ତ ଫ୍ରେଣ୍ଡସ୍ ଦହି ନିହାତି ଦେବେ। ତ ଏଇଠି ଆମେ ଅଧା କପ୍ ଆଉ ଥରେ ପାଣି ଏଇଠି ଆମେ ଦେଇଦେବା। ଏ ସବୁଯାକ ଜିନିଷକୁ ବାଟି ଆଣିବା, ଅଳ୍ପ ଟିକେ ନାକୁ ଲୁଣ ଦେଇକି ଏ ସବୁଯାକ ଜିନିଷକୁ ଏକଦମ ଚିକ୍କଣ କରିକି ବାଟି ଆଣିବା। କେଉଁଠି ବି ବିଲକୁଲ ବି ଖଦଡ଼ିଆ ରଖିବେନି, ଏକଦମ ଫାଇନ୍ କରିକି ୟାକୁ ବାଟି ନେବେ। ଜାର୍ରେ ଅଳ୍ପ ଅଳ୍ପ ଲାଗିଥିଲା ତ ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇକି ଏଇଠି ମୁଁ ଦେଇଦେଇଛି। ୟାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ପ୍ୟାନ୍ ବସେଇକି ଏଇଠି ଅଳ୍ପ ଟିକେ ନାକୁ ତେଲ ଦେଇକି ଜିରା, ସୋରିଷ ଆଉ ଭୃସୁଙ୍ଗା ପତ୍ରକୁ ପ୍ରଥମେ ଆମେ ଫୁଟେଇ ନେବା। ଫୁଟି ସାରିଲା ପରେ 1 ମିଡ଼ିୟମ୍ ସାଇଜ୍ର ପିଆଜ ଏଇଠି ଆମେ ଦେଇଦେବା, ଆଉ ଗୋଟା କଞ୍ଚା ଲଙ୍କା ଏଇଠି ମୁଁ ଦେଇଛି 4ରୁ 5ଟା। ତ ଏତକ ଜିନିଷକୁ ଭଲସେ ଆମେ ଟିକେ ନାକୁ ଭାଜି ନେବା। ତ ଫ୍ରେଣ୍ଡସ୍ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରିଦିଅନ୍ତୁ। ତ ଲାଷ୍ଟରେ ଅଳ୍ପ ଟିକେ ନାକୁ ବିରି ଡାଲି ଆଉ ବୁଟ ଡାଲି, ସାଙ୍ଗରେ 1 ଇଞ୍ଚି ହେଙ୍ଗୁ ଆମେ ଦେବା। ହେଙ୍ଗୁ ଅଳ୍ପ ଟିକେ ନାକୁ ଦେଇକି ଅଦା ରସୁଣର ପେଷ୍ଟ ଏଇଠି ଆମେ ଅଧା ଚାମଚ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଏ ସବୁଯାକ ଜିନିଷକୁ ଭଲସେ ଥରେ ଆମେ ଭାଜି ନେବା। ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଅଦା ରସୁଣର ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ବଢ଼ିଆ ସେ ଭାଜି ହେଇଯାଇଛି। ଏଇଠି ଆପଣମାନେ ଦେଖନ୍ତୁ ଅଦା ରସୁଣର କଞ୍ଚା ସ୍ମେଲ୍ ସବୁ ଗଲାଣି, ଏକଦମ ବଢ଼ିଆ ସେ ଭାଜି ବି ହେଇଗଲାଣି। ତ ଏବେ ଆମେ କିଛି ଚେରି ଟମାଟୋ ନେବା। ତ ଚେରି ଟମାଟୋ ଯଦି ନାହିଁ ଆପଣମାନେ ନର୍ମାଲ ଟମାଟୋ ବି ଦେଇପାରିବେ, ସେଇଥିରେ ବି ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ଚେରି ଟମାଟୋ ଦେଇଛି, ସାଙ୍ଗରେ ଏଇଟାକୁ ସିଝିବା ପାଇଁ ଅଳ୍ପ ଟିକେ ନାକୁ ଲୁଣ ଦେବା, ଆଉ 1 ଚୁଟକି ଏଇଠି ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଏଇଠି ଆମେ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଏଇଠି ଆମେ ଧନିଆ ଗୁଣ୍ଡ ଦେବା, ସାଙ୍ଗରେ ଦେବା ଗୁଡ଼ ଏଇଠି ଅଧା ଚାମଚ ଚଟପଟା ଟେଷ୍ଟ ଆସିବା ପାଇଁ। ଏ ସବୁ ଜିନିଷରେ ଅଳ୍ପ ଟିକେ ନାକୁ ପାଣି ଦେଇକି ଏହି ମସଲାଟାକୁ ବଢ଼ିଆ ସେ ଆମେ କଷି ନେବା। ଫ୍ରେଣ୍ଡସ୍ ଏଇଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ରଖିବେ। ଯେତେବେଳେ ଶୁଖା ମସଲା ଦେବେ ନା, ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଯଦି ସ୍ଲୋ ରଖିବେ ତ ମସଲାଟା ବହୁତ ହି ବଢ଼ିଆ ସେ କଷି ହେବ। ନହେଲେ ହାଇ ଫ୍ଲେମ୍ରେ କଲେ ମସଲା ସବୁତକ ପୋଡ଼ିଯିବ, କଳା ପଡ଼ିଯାଇପାରେ, ସେଇଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ତିଆରି କରିବେ। ତ ଏଇଠି ଦେଖନ୍ତୁ ପାଣି ବିଲକୁଲ ବି ନାହିଁ, ମସଲାଟା ଆମର ପୁରା ବଢ଼ିଆ ସେ କଷି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ତେଲ ସାଇଟ୍ ହେଇଯାଉଛି ଆଉ ମସଲା ସବୁତକ ଏକଦମ ବରାବର ହେଇକି ଭାଜି ହେଇଛି। ତ ଏଇଠି ଏତେବେଳେ ଯେମିତି ଭାଜି ହେଇଯାଇଛି, ତ ଏଇଠି ମୁଁ ଦେଉଛି 1 ଚାମଚ ବେସନ ଗୋଳେଇକି ରଖିଥିଲି ପାଣିରେ, 2 ଗ୍ଲାସ୍ ପାଣିରେ 1 ଚାମଚ ବେସନ ଦେଇସାରିଲା ପରେ ପାଣି ଆଉ ବେସନ ଗୋଳେଇକି ଏଇଠି ଆପଣମାନେ ଦେଇଦେବେ। ଦେଇସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ତ ଫ୍ରେଣ୍ଡସ୍ ଆପଣମାନେ ଯଦି ପତଳା ଖାଇବା ପାଇଁ ଇଚ୍ଛା ଥିଲେ ଚଟଣିଟା, ତ ଏଇଠି ଅଳ୍ପ ଟିକେ ନାକୁ ବେସନ ଦେବେ। ଯଦି ବହଳିଆ ଖାଇବାର ଅଛି ତ ଆପଣମାନେ ଅଧିକ ବି ଦେଇପାରିବେ। ସାଙ୍ଗରେ ଏଇଠି ଆମେ ଦେବା ଅଳ୍ପ ଟିକେ ନାକୁ ଫୁଟିଗଲା ପରେ 1 କଞ୍ଚା ଆମ୍ବ ଏଇଭଳି ଛୋଟ ଛୋଟ ପିସେସ୍ କରିକି ଏଇଠି ଆମେ ଦେଇଦେବା। ଫ୍ରେଣ୍ଡସ୍ କଞ୍ଚା ଆମ୍ବର ୟାର ଟେଷ୍ଟ ନା ପୁରା ଗଜବ, ଏକଦମ ବଢ଼ିଆ ଲାଗିଥିଲା ଆମକୁ ଖାଇବା ପାଇଁ। ତ ଆପଣମାନେ ବି ନିହାତି ଥରେ ଦିଅନ୍ତୁ, ଯଦି କଞ୍ଚା ଆମ୍ବ ଦେବାର ଥିଲେ ପସନ୍ଦ ଥିଲେ ଦିଅନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। କିନ୍ତୁ କଞ୍ଚା ଆମ୍ବର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥିଲା।
तो या भल से कभर करनबा आ 5 मिनट या सिझापी छाड़दबा स्लो फ्लेम रे। तो ये देखु 5 मिनट हो सारी आमर केते सुंदर से सिझी जाइए आ एकदम बढ़िया से तैयारी होती थे मुंबई चटनी बनातु फ्रेंड्स। या मुंबई चटनी बोली कह जाए। एक्चुअली यही चटनीटा एकदम टेस्टी बनी थाए डोसा इडली सबुथिरे पूरा परफेक्ट हो जाए। तो लास्ट रे अल्प टिके नाकु जीरा आउ लंकार गुंड ये आम देदबा दे सारा भल से थरे को गोले नबा। तो नियंतु फ्रेंड्स रेडी हो गला आमर मुंबई चटनी एकदम टेस्टी आउ एकदम बढ़िया डोसा इडली सबुथिरे एकदम परफेक्ट हो जमीब जो थरे भी खाइले एकदम टेस्टी लगे। तो चटनीटा को गैसटा आम बंद करदबा। एबे देखंतु फ्रेंड्स आमर जो बैटर आम जो रखी बैटरटा बहुत ही बढ़िया से फर्मेंट होती 10 मिनट भितर बहुत ही हल्का हो जाइए बैटरटा। तो या आम भल से थरे एमती गोले नबा। तो देखंतु फ्रेंड्स ये गोले नेबे जदि अधिक समय टिके नाकु गोलेबे ना तो बैटरटा आउरी टिके नाकु हल्का हबो आउ डोसा अधिक बढ़िया बनिबो। तो बैटरटा गोले सारला परे मु किछि पैन बसैथिली पैनटा पूरा हमर पूरा गरम हो जाइए। तो तेल आम सेमिति दबानी एई भलिया गोटे पियाज को आम काटी नबा आउ पियाजटा तेल दिहरे बुड़े देकी एई पैन ऊपर आम एई भली लगेबा। तो एई भली लगेबा द्वारा डोसाटा बहुत ही क्रिस्पी तैयारी हुए आउ टेस्ट मध्य बहुत ही रही थाए। तो ये भली गोटे चामच बैटर दे सारला परे या एमिति हल्का हल्का करके बुले नबा। जदि आपण माने मोटा कि पतला जेमिति खाया पे इच्छा थिबो सेही हिसाब रे एठी आपण माने देई परिबे। तो अल्प टिके नाकु तेल देकी गैस रो फ्लेम टा को मीडियम फ्लेम रे रखिकी या 2-3 मिनट पर्यंत गोटे साइड बढ़िया से सेकी नबा। एटा गोटे साइड ही सेकिबे दुई साइड बिल्कुल सेकिबेनी। तो एठी नियंतु फ्रेंड्स रेडी हो गला हमर चटपटा आउ टेस्टी टमाटो डोसा एकदम चटनी सांगरे एकदम बढ़िया लगे फ्रेंड्स। निहाती थरे ट्राए करंतु आपण मानंकु बहुत ही पसंद आसीबो। वीडियो भले लगे लाइक चैनल को सब्सक्राइब करंतु।